କିଛି ମାଛ ତରକାରୀ ଏମିତି ଥାଏ ଯାହାର ସ୍ୱାଦ ଖାଇଲେ ମନେ ହୁଏ ଯେମିତି ଗାଁ ଘରର ସେଇ ପୁରୁଣା ଦିନକୁ ଫେରିଗଲୁ। ଆଜି ମୁଁ ସେମିତି ଏକ ଦେଶୀ ଷ୍ଟାଇଲ୍ ମାଛ ତରକାରୀ ବନେଇବାକୁ ଯାଉଛି। ସର୍ବପ୍ରଥମେ ମୁଁ ନେଇଛି 1 କିଲୋ ରୋହୁ ମାଛ। ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ତେଲ ଦେଇ ଭଲ ଭାବରେ ମିଶାଇ ନେଲି। ଏବେ ମାଛଗୁଡ଼ିକୁ ଗରମ ତେଲରେ ଦେଇ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମାଛ ଫ୍ରାଏ ହେଉଥିବା ଭିତରେ ଚାଲନ୍ତୁ ଏହି ତରକାରୀର ଅସଲି ମସଲା ପ୍ରସ୍ତୁତ କରିନେବା। ଏହି ମସଲାଟି ହିଁ ତରକାରୀର ସ୍ୱାଦକୁ ଆହୁରି ମଜାଦାର କରିବ। ଜାର୍ରେ ନେଲି ଅଦା, ରସୁଣ, ହଳଦିଆ ସୋରିଷ, କଳା ସୋରିଷ ଆଉ 2ଟି କଞ୍ଚାଲଙ୍କା ସବୁକୁ ମିଶାଇ ଭଲ ଭାବରେ ପେଷ୍ଟ କରିନେଲି। ଏବେ କଡ଼େଇରେ ତେଲ ଗରମ କରି 5 ଫୁଟଣ ଦେବା। ତାୱା ଉପରେ କଟା ପିଆଜ ଦେଇ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭଲ ଭାବରେ ଭାଜିଗଲା ପରେ ଆମେ ପ୍ରସ୍ତୁତ କରିଥିବା ସେହି ସୋରିଷ ମସଲା ଦେଇ ଭଲ ଭାବରେ କଷି ନେବା। ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇ ପୁଣି ଭଲ ଭାବରେ କଷିବା। ତାପରେ କଟା ଟମାଟର ଦେଇ ମସଲାଟା ପୁରା ଭଲ ଭାବରେ କଷି ନେବା। ଏମିତି ଦେଶୀ ମାଛ ତରକାରୀ ବନେଇବା ବେଳେ ମସଲାଟା ଯେତେ ଭଲ କଷିବେ ତରକାରୀ ସ୍ୱାଦ ସେତେ ଭଲ ଆସିବ। ଆଉ ମୋତେ ଲାଗେ ଗାଁ ଘରର ରୋଷେଇର ଏହି ମସଲାର ଗନ୍ଧଟା ହିଁ ସବୁଠାରୁ ଖାସ୍। ମସଲାରୁ ତେଲ ଉପରକୁ ଆସିଗଲାଣି। ଏବେ ଦେଇଦେବା ଆମ ଫ୍ରାଏ କରିଥିବା ମାଛ। କିନ୍ତୁ ଏହି ତରକାରୀ ଗୋଟେ ଛୋଟ ସିକ୍ରେଟ୍ ଅଛି ଯାହା ଦେଲେ ମାଛ ତରକାରୀ ସେଇ ଗାଁର ଘରର ଖଟା ଖଟା ଦେଶୀ ସ୍ୱାଦଟା ଆସିଥାଏ। ଆଉ ସେଇ ସିକ୍ରେଟ୍ ହେଉଛି ଆମଚୁର। ଏଇ ଘରର ତିଆରି ହୋଇଥିବା ଆମଚୁର। ମୁଁ ଏଠି ଦେଇଛି 3ଟି ଆମଚୁର। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇ କିଛି ସମୟରେ ଫୁଟାଇ ନେବା। ଶେଷରେ ତାଜା ଧନିଆ ପତ୍ର ଆଉ 1-2ଟି କଞ୍ଚାଲଙ୍କା ଦେଇଦେବା। ବାସ୍ ପ୍ରସ୍ତୁତ ହେଇଗଲା ଆମର ଗାଁର ଷ୍ଟାଇଲ୍ ମାଛ ତରକାରୀ। ଗରମ ଭାତ ସହିତ ଏହି ମାଛ ତରକାରୀ ଥିଲେ ଆଉ କ'ଣ ଦରକାର। ତାହାହେଲେ ଆପଣମାନେ ବି ଏହି ଗାଁ ଷ୍ଟାଇଲ୍ ମାଛ ତରକାରୀ ନିଶ୍ଚୟ ବନେଇ ଦେଖନ୍ତୁ। ଆଉ ଆପଣମାନଙ୍କ ଘରେ ମାଛ ତରକାରୀରେ କେଉଁ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପଡ଼େ କମେଣ୍ଟରେ ମୋତେ ନିଶ୍ଚୟ କହିବେ। ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ପରିବାର ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆହୁରି ଘରୋଇ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।